ମୋତେ ଏ ବାଣ ରୂପୀ କବଳରୁ ଉଦ୍ଧାର କର ପ୍ରଭୁ ଏ ବାଣ ରୂପୀ କବଳରୁ ଉଦ୍ଧାର ଶଙ୍କର
ଯିବା ରେ ପ୍ରାଣବୀର ମର୍କଟ ରେ ପଡ଼ିଥିଲେ ଦେଖି ତାଙ୍କୁ ଇନ୍ଦ୍ରଜି ତର ପରାଗ ଏଇ କହି ତତେ ଉପଯୁକ୍ତ ଶାସ୍ତି ବିଧାନ କରି ବାତୃଶକର ନିବାବିତ୍ତ କରିଥାନ୍ତି ତେବେ ରାକ୍ଷସ ସେମାନେ ଆମେ ତାହେଲେ ଲେଉଟି ଯିବା Thank you.
उपाय विनाश कर सामान्य मत कर इंद्रदत्त राग फास क्षेपण कर गोड़ाई गोड़ाई बांधि पक ठीक उपाय देखा गर्व भांगू ना।